ଗଞ୍ଜାମ ଜିଲ୍ଲାର ଆସିକା ସହରରେ ଅବସ୍ଥିତ ଅଧିଷ୍ଠାତ୍ରୀ ଦେବୀ ମା ଖମ୍ବେଶ୍ୱରୀଙ୍କ ପୀଠ ଦକ୍ଷିଣ ଓଡ଼ିଶାର ଏକ ପ୍ରସିଦ୍ଧ ଶକ୍ତିପୀଠ ଭାବେ ପରିଚିତ। ବର୍ଷ ତମାମ ଏହି ପୀଠକୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁଅ ଛୁଟି ରହିଥାଏ। ଭକ୍ତମାନଙ୍କ ବିଶ୍ୱାସ ଅନୁସାରେ ମାଙ୍କୁ ହୃଦୟରେ ଡାକି ଦୀପଟିଏ ଜାଳିଦେଲେ ମା ଖମ୍ବେଶ୍ୱରୀ ଭକ୍ତଙ୍କ ମନୋକାମନା ପୂରଣ କରନ୍ତି। ଏହି ପବିତ୍ର ପୀଠରେ ଚାଲିଥିବା ବୈଶାଖୀ ଯାତ୍ରା ଅବସରରେ ଶୁଭଖୁଣ୍ଟିର ଶୀତଳ ମଣୋହି କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ପ୍ରଥମେ ରୀତିନୀତି ଅନୁସାରେ ମାଙ୍କ ମାଜଣା କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ତାପରେ ମନ୍ଦିରରେ ସମସ୍ତ ପୂଜାପାଠ ବିଧିବିଧାନ ଅନୁସାରେ ହୋଇଥିଲା। ପରବର୍ତ୍ତୀ ସମୟରେ ସନ୍ଧ୍ୟା ଆଳତୀ ଓ ଅନ୍ନଭୋଗ ଓ ପୂଜା ଆଦି ପରେ ଘଣ୍ଟ, ଘଣ୍ଟା, କାହାଳି, ବାଜା, ବାଣ, ଶଙ୍ଖନାଦ ଧ୍ୱନିରେ ମା ଖମ୍ବେଶ୍ୱରୀ ବିଜେ ପ୍ରତିମାକୁ ନଗର ପରିକ୍ରମାରେ ବାହାର କରାଯାଇଥିଲା। ଭକ୍ତମାନେ ମାଙ୍କ ଦର୍ଶନ ପାଇଁ ରାସ୍ତାରେ ଭିଡ଼ ଜମାଇଥିଲେ। ମୋ ନାଁ ହେଉଛି ହେମନ୍ତ କୁମାର ଗନ୍ତାୟତ, ମୁଁ ଅଧ୍ୟାପକ ଅଛି। ଐଙ୍କାରୀ ସୃଷ୍ଟି ରୂପାଇ ହ୍ରିଙ୍କାରୀ ପ୍ରତିପାଳିକା କ୍ଲିଙ୍କାରୀ କାମ ରୂପିଣୀ ବୀଚ ରୂପେ ନମସ୍ତୁତେ। ଏଇ ଯେଉଁ ଆମ ଆସ୍କାର ଅଧିଷ୍ଠାତ୍ରୀ ଦେବୀ ମା ଖମ୍ବେଶ୍ୱରୀ ଅଛନ୍ତି, ଇଏ ହେଉଛନ୍ତି ତ୍ରିଗୁଣାତ୍ମିକା ଶକ୍ତି। ସିଏ ହେଉଛନ୍ତି କାଳୀ, ସିଏ ହେଉଛନ୍ତି ଲକ୍ଷ୍ମୀ, ସିଏ ହେଉଛନ୍ତି ସରସ୍ୱତୀ। ତେଣୁ ତାଙ୍କୁ ତ୍ରିଗୁଣାତ୍ମିକା ଶକ୍ତି ବୋଲି କହୁଛନ୍ତି। ଆମର ଚୈତ୍ର ମାସରେ ମାଆଙ୍କର ଯେଉଁ ମଙ୍ଗଳବାର ହେଇଥିଲା, ତାପରେ ଆମର ଯେଉଁ ଆମର ପୂର୍ଣ୍ଣିମା ଦିନ ଶୁଭଖୁଣ୍ଟି ପୂର୍ତ୍ତି ହେଇଥିଲା। ଏଇ ଯେଉଁ ବୈଶାଖ ଆମର ଯାତ୍ରା ଚାଲିଥିଲା, ସେଇ ବୈଶାଖ ଯାତ୍ରାର ଆଜି ହେଉଛି ଉଦଯାପନୀ ଉତ୍ସବ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ଆଜି ଆମର ମାଆଙ୍କର ଯେଉଁ ଯାଇଥିଲେ ମା ଆମର ନଗର ପରିକ୍ରମା କରିବା ପାଇଁ ବୋଲି, ସେଇ ନଗର ପରିକ୍ରମା କରିବା ସାରିବା ପରେ ମା ଗୃହକୁ ଫେରି ଯାଇଛନ୍ତି। ଆମର ବିଶ୍ୱାସ ଅଛି, ଯେତେବେଳେ ଝିଅ ବାପ ଘରକୁ ଯାଏ ସେ ଆସିଲା ବେଳେ ଯାନି ଯୌତୁକ ଧରି ଆସେ। ସେହିପରି ଆମର ମା ମଧ୍ୟ ଯାଇଥିଲେ ନିଜ ବାପ ଘରକୁ, ସେଇ ଯାତ୍ରା ସରି ଯାନି ଯୌତୁକ ଧରି ଆସିଲେ। ଆମର ଆଜିର ଯେଉଁ ବିଶେଷତ୍ୱ ହେଉଛି, ଆଜି ହେଉଛି ଶୀତଳ ମୋହିନୀ। କ'ଣ ହେଉଛି ନା, ଯେତେବେଳେ କି ଠାକୁର ଠାକୁରାଣୀମାନେ ନଗର ପରିକ୍ରମା କରିଥାନ୍ତି, ସେହି ସମୟରେ କ'ଣ ହୁଏ, ଆମର ଚତୁଃପାର୍ଶ୍ୱରେ ଯେତେ ଚତୁଷ୍ପଦୀ ଯୋଗିନୀ, ଆମର ଯେତେ ଯୋଗିନୀ, ଚଣ୍ଡୀ, ଚାମୁଣ୍ଡା, ଯେତେ ଅଶରୀରୀ ସମସ୍ତେ କ'ଣ କରନ୍ତି ନା, ମାଆଙ୍କୁ ପାଖକୁ ଆସିକି ମୋକ୍ଷ ପ୍ରାପ୍ତ କରିବା ପାଇଁ ତାଙ୍କେ ହେଉଛନ୍ତି। କାହିଁ ଏ ମା' ହେଉଛି ମୋକ୍ଷଦାୟିନୀ। ମା' ଖମ୍ବେଶ୍ୱରୀ ସମସ୍ତଙ୍କୁ ଶୀତଳ ଦୃଷ୍ଟିରେ ଅନେଇଥାନ୍ତି। ତେଣୁ ଆଜି ହେଉଛି ଏହାର ଶୀତଳ ମୋହିନୀ। ଆମର ପୂଜକ ଭାଇମାନେ ଅତି ନିଷ୍ଠାର ସହିତ ଆମର ଗ୍ରାମର ଯେଉଁ ଆସିକା ଗ୍ରାମର ଅଛି, ସେଇ ଯେଉଁଠି ଛକ ଜାଗାରେ ଅଛି, ସେଠି ଆମର କ'ଣ କଲେ ନା, ସମସ୍ତ ଚଣ୍ଡୀ ଚାମୁଣ୍ଡାମାନଙ୍କୁ ବଳି ପ୍ରଦାନ କଲେ। ନା ବଳିମ ଭକ୍ଷ, ବଳିମ ଭକ୍ଷ ଆମର ଯେମିତି ସ୍ଥାନମ ରକ୍ଷ ବୋଲି କୁହାଯାଇଛି, ସେମିତି ବଳି ଭକ୍ଷଣ ସମସ୍ତଙ୍କୁ ଦିଆହେଲା। ଯାହାଫଳରେ କ'ଣ ହେଲା ନାଇଁ, ଆମର ଏ ଗ୍ରାମର ସମସ୍ତଙ୍କର ମଙ୍ଗଳମୟ। କାରଣ ଯେଉଁମାନେ ଅଶରୀରମାନେ ରହିବେ, ସେମାନେ ଯେ ଆମକୁ ସେମାନେ ଯେଉଁ ନିମନ୍ତ୍ରଣ ହେଇକି ଆସିଥିଲେ, ସେମାନେ ବି ଆମର ଅଛି, ଶାସ୍ତ୍ରରେ ଅଛି, ଜାନ୍ତୁ ଦେବା ଗଣା ସର୍ବେ ପୂଜା ଆଦାୟ ମାମକିಂ ଇଷ୍ଟକାମ ସମୁଦାର୍ଥମ ପୁନରାଗମନାୟ ଚ। ସେମାନେ ଯେଉଁ ନିମନ୍ତ୍ରଣ ହେଇଥିଲା, ସେମାନଙ୍କୁ ସ୍ୱସ୍ଥାନ କରାହେଲା। ତାପରେ ଆମର କ'ଣ ହେଲା, ଶୀତଳ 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 ମୋହିନୀ ଆଜି ହେଲା। ଶୀତଳ ମୋହିନୀ ହେବା ପରେ ମାଆଙ୍କର ଏଠି ଆସି ଆମର ଯେଉଁ ଶୁଭଖଣ୍ଟ ପକା ହେଇଥିଲା, ଶୁଭଖୁଣ୍ଟି ପୁନର୍ବାର ସେଠି କ'ଣ କରାଗଲା ନା, ସେଠି ପୁଣି ପୂଜା ପର୍ବ କରାଯାଇ ସେଠି ଶୀତଳ ଖମ୍ବ ଆମର ଯେଉଁ ଖମ୍ବ ପୋତା ହେଇଥିଲା, ଶୀତଳ ସେଇ ଖମ୍ବକୁ ଆମକୁ ଆଜି ଉତ୍ଥାପନ ହେଲା। ଆଜି ଆମର ଏହି ଯାତ୍ରାର ସମାପନ ଦିବସ। ସମସ୍ତେ ଆଉ ପୁନର୍ବାର ଆଗ୍ରହ କରି ଆଗ୍ରହ ପ୍ରକାଶ କରିଛନ୍ତି କିନ୍ତୁ ମା' ପୁନର୍ବାର ଆସିବେ। ଯେଉଁମାନେ କି ହେଇଠି ଦର୍ଶନ କରିପାରନ୍ତି ନାହିଁ, ମନ୍ଦିର ଭିତରକୁ ପ୍ରବେଶ କରିପାରନ୍ତି ନାହିଁ, ସେଥିପାଇଁ ମା' କ'ଣ କରନ୍ତି ନା, ନିଜର ଭକ୍ତମାନଙ୍କୁ ଦେଖିବା ପାଇଁ ସେ କ'ଣ କରନ୍ତି ନା, ନଗର ପରିକ୍ରମା କରନ୍ତି। ତେଣୁ ଆମ ଗ୍ରାମବାସୀମାନେ ଯେଉଁ 2 ମାସ ଧରି ଆମେ ଯେଉଁ ଉତ୍ସାହ ଉଦ୍ଦୀପନାରେ ଥିଲୁ, ପୁନର୍ବାର ମାଆଙ୍କୁ କିପରି ଆଉ ଥରେ ଆସିବେ, ସେଇ ମଙ୍ଗଳବାରକୁ ଆମେ ଅପେକ୍ଷାରେ ରହିଛୁ। ଜୟ ମା ଖମ୍ବେଶ୍ୱରୀ, ଜୟ ମା ଖମ୍ବେଶ୍ୱରୀ, ଜୟ ମା ଖମ୍ବେଶ୍ୱରୀ। ପରେ ମାଆଙ୍କ ବିଜେ ପ୍ରତିମା ପୁଣି ମନ୍ଦିରକୁ ଫେରି ଗମ୍ଭୀରା ବିଜେ କରିଥିଲେ। ଏହି ଶୁଭ ଅବସରରେ ମନ୍ଦିର ବେଢ଼ାରେ ଭକ୍ତ ଶ୍ରଦ୍ଧାଳୁଙ୍କ ବିଶାଳ ଭିଡ଼ ଦେଖିବାକୁ ମିଳିଥିଲା। ଭକ୍ତମାନେ ମାଆଙ୍କୁ ଦର୍ଶନ କରି ନିଜ ନିଜର ମନୋକାମନା ପୂରଣ ପାଇଁ ପ୍ରାର୍ଥନା କରିଥିଲେ। ବ୍ୟୁରୋ ରିପୋର୍ଟ, ବିଚଳିତ ଖବର।